କଥାଶିଳ୍ପୀ ଗୌରହରି ଦାସଙ୍କର କଥାଟିଏ ପୁସ୍ତକର ପଞ୍ଚମ କାହାଣୀ ଦେବତ୍ୱର ସନ୍ଧାନ। ବିଖ୍ୟାତ ଲେଖିକା ଅମୃତା ପ୍ରୀତମ ଭାଦ୍ରବରେ ଜନ୍ମ ହୋଇଥିଲେ। ସେଥିପାଇଁ ପିଲାଦିନେ ତାଙ୍କ ଜେଜେମା ମନ୍ତବ୍ୟ ଦେଉଥିଲେ, ଦେବତାମାନେ ନିଦରେ ଶୋଇଥିବା ବେଳେ ଅମୃତା ଜନ୍ମ ହୋଇଛି। ଜେଜେମାଙ୍କର ବିଶ୍ୱାସରେ ଦେବତାମାନେ ଗ୍ରୀଷ୍ମ, ବର୍ଷା ଓ ଶୀତ ଋତୁରେ ଶୋଇଥାନ୍ତି। ଅନ୍ୟ ତିନି ଋତୁରେ ଦେବତାମାନେ ଚେଇଁଥାନ୍ତି। ବଡ଼ ହେବା ପରେ ଅମୃତା ପ୍ରୀତମଙ୍କୁ ଥରେ ଜଣେ ପଚାରିଥିଲେ, ଦେବତାମାନେ ଶୋଇଥିବା ବେଳେ ଜନ୍ମ ହୋଇଥିବା ଅମୃତା, ତୁମେ ଆଜି ପର୍ଯ୍ୟନ୍ତ ସାହିତ୍ୟରେ କ'ଣ କରିଛ? ଦେବତାମାନଙ୍କୁ ନିଦରୁ ଉଠାଇବା ଲାଗି ଚେଷ୍ଟା କରିଛି। ଏ ଥିଲା ଅମୃତା ପ୍ରୀତମଙ୍କର ଉତ୍ତର। ଦେବତାମାନେ ସତରେ ଅଛନ୍ତି ନା ନାହିଁ, ସେମାନେ ସତରେ ବର୍ଷରେ 6 ମାସ ଶୋଇଥାନ୍ତି ନା ନାହିଁ, ତାହା ଅଲଗା କଥା। କିନ୍ତୁ ଅମୃତା ପ୍ରୀତମ ଦେବତାଙ୍କୁ ଉଠାଇବା କଥା କହିବା ବେଳେ ଆଉ କେଉଁ ସ୍ୱର୍ଗର ଦେବତା ନୁହେଁ, ବରଂ ମଣିଷ ଭିତରେ ଶୋଇପଡ଼ିଥିବା ଦେବତାକୁ ଯେ ଉଠାଇବାକୁ ଚାହୁଁଛନ୍ତି, ତାହା ବେଶ ଭଲ ଭାବେ ଜଣାପଡ଼େ। କାରଣ ମଣିଷ ଭିତରେ ହିଁ ଦେବତ୍ୱକୁ ଉତ୍ତୀର୍ଣ୍ଣ ହେବାର ବା ଦାନବତ୍ୱକୁ ଅବତରଣ କରିବାରେ ଆଶା ଆଶଙ୍କା ରହିଛି। ଜଣେ ଚିତ୍ରଶିଳ୍ପୀଙ୍କୁ ଅନୁରୋଧ କରାଯାଇଥିଲା, ସେ ଈଶ୍ୱରଙ୍କର ଚିତ୍ରଟିଏ ଆଙ୍କନ୍ତୁ। ଈଶ୍ୱରଙ୍କ ଚେହେରା ସହିତ ସାମ୍ୟ ରଖୁଥିବା ମଣିଷଟିକୁ ଖୋଜିବାରେ ଶିଳ୍ପୀଙ୍କର ଅନେକ ସମୟ ବିତିଗଲା। ଦିନେ ସୂର୍ଯ୍ୟାସ୍ତର ପୃଷ୍ଠଭୂମିରେ ଗାଈଗୋଠରୁ ଫେରୁଥିବା ଜଣେ ବଂଶୀବାଦକ କିଶୋରର ଚେହେରା ତାଙ୍କ ସମସ୍ୟାର ସମାଧାନ କରିଦେଲା। ସେ ଆଙ୍କିଲେ ଈଶ୍ୱରଙ୍କର ଚିତ୍ର। ଚିତ୍ରଟି ଖୁବ୍ ପ୍ରଶଂସା ପାଇଲା ଓ ଶିଳ୍ପୀ ବିଖ୍ୟାତ ହୋଇଗଲେ। ଏହାର 20 ବର୍ଷ ପରେ ତାଙ୍କୁ ଶୈତାନର ଚିତ୍ରଟିଏ ଆଙ୍କିବା ପାଇଁ ଅନୁରୋଧ ଆସିଲା। ଶୈତାନକୁ ଶିଳ୍ପୀ ପାଇବେ କେଉଁଠି? ସମାଜର ନଷ୍ଟ ଗଳି, ଜୁଆ ଆଡ୍ଡା ଓ ଅଗମ୍ୟ ସ୍ଥାନମାନଙ୍କରେ ସେ ଖୋଜି ଚାଲିଲେ ଶୈତାନର ଚେହେରା। ଶେଷକୁ ଗୋଟେ ଜେଲଖାନାରେ ସାତ ସାତ ଜଣ ନିରୀହଙ୍କୁ ହତ୍ୟା ଅପରାଧରେ ଅଭିଯୁକ୍ତ ଆସାମୀର ଦେଖା ପାଇଲେ। ମୁହଁ ତାର କଠୋର, ଭୟଙ୍କର, ଚେହେରାରେ ସାମାନ୍ୟତମ କୋମଳ ଅନୁଭବ ନାହିଁ। ତାକୁ ନମୁନା ଭାବେ ଗ୍ରହଣ କରି ଶିଳ୍ପୀ ଶୈତାନର ଚିତ୍ର ଆଙ୍କିଲେ। ଶୈତାନର ଚିତ୍ରଟି ଅଙ୍କା ସରିବା ପରେ ସେହି ଜେଲ୍ ପରିସରରେ ଶିଳ୍ପୀଙ୍କର ଈଶ୍ୱର ଓ ଶୈତାନ ଦୁଇଟି ଚିତ୍ରର ମିଳିତ ପ୍ରଦର୍ଶନୀ ଆୟୋଜିତ ହେଲା। ସମସ୍ତେ ଦେଖୁଥାନ୍ତି ଓ ଉଭୟ ଚିତ୍ରକୁ ପ୍ରଶଂସା କରୁଥାନ୍ତି। ଏତିକି ବେଳେ କାହାର ଚାପା କାନ୍ଦଣାର ସ୍ୱର ଶୁଣି ଶିଳ୍ପୀ ସିଆଡ଼କୁ ଅନାଇଲେ। ହାଜତର ରେଲିଂ ୱାର୍ଡ଼ରୁ ଚାହିଁ ସେଇ କଏଦୀଟି କାନ୍ଦୁଥିଲା। ଶିଳ୍ପୀ ତା ପାଖକୁ ଗଲେ। ସେ କହିଲା, ନା, ଆପଣ ମୋତେ ଶୈତାନର ନମୁନା ଭାବେ ଗ୍ରହଣ କରିଥିବା ଯୋଗୁଁ ମୁଁ ଦୁଃଖ କରୁନାହିଁ। ମୁଁ ଏଥିପାଇଁ କାନ୍ଦୁଛି ଯେ ଆପଣ ଯେଉଁ ଈଶ୍ୱରଙ୍କର ଚିତ୍ର ଆଙ୍କିଛନ୍ତି, ସେହି ଲୋକଟି ମଧ୍ୟ ମୁଁ। 20 ବର୍ଷ ତଳେ ମୁଁ ଈଶ୍ୱରଙ୍କର ନମୁନା ହୋଇଥିଲି, ଅଥଚ ଏଇ 20 ବର୍ଷ ଭିତରେ ମୁଁ କେଉଁ ରାସ୍ତାକୁ ଓହ୍ଲାଇଗଲି ଯେ ଆଜି ମୁଁ ଶୈତାନ। ଲୋକଟି ତାର କଥା ସାରିପାରିଲା ନାହିଁ। ଲୁହ ଏବଂ କୋହ ତା ସ୍ୱର ରୁନ୍ଧିଦେଲା। ଚିତ୍ରଶିଳ୍ପୀ କ'ଣ ସାନ୍ତ୍ୱନା ଦେବେ, କିଛି ଭାବିପାରିଲେ ନାହିଁ। ସବୁ କାନ୍ଥ ଭିତରେ ଯେମିତି ଝରକାଟିଏର ସମ୍ଭାବନା ଅଛି, ସେମିତି ସବୁ ମଣିଷ ଭିତରେ ଦେବତ୍ୱର ସମ୍ଭାବନା ଅଛି, ଅଛି ମଧ୍ୟ ଦାନବ ପାଲଟିବାର ଆଶଙ୍କା।